ରାତିରୁ ନିସ୍ତାର ନାହିଁ, ସତର୍କ କରିଛି ପାଣିପାଗ ବିଭାଗ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୁବର୍ଣ୍ଣପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କଟକ, ନୟାଗଡ଼, ଖୋର୍ଦ୍ଧା, ନୂଆପଡ଼ା, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶିଶୁ ବୟସ୍କ ରୋଗୀଙ୍କୁ ଅସହ୍ୟ ହୋଇପାରେ ତାତି, ଜଲ୍ଦି କାମ ନଥିଲେ କରୁ ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସ୍ୱାଭାବିକଠାରୁ 7-8 ଡିଗ୍ରୀ ଯାଏ ଅଧିକ ରହିବ ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି, ଆସନ୍ତା 18 ତାରିଖ ପରେ ପୂର୍ବ ଭାରତକୁ ମୌସୁମୀ ଆସିବ। 21 ତାରିଖ ବେଳକୁ ଓଡ଼ିଶା ଯିବା ନେଇ ପାଣିପାଗ ଅନୁକୂଳ ରହିପାରେ। ଗତକାଲି 45 ଡିଗ୍ରୀ ଉପରେ ରହିଥିଲା ତିନି ସ୍ତରର ତାପମାତ୍ରା। ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ତାପମାତ୍ରା 45 ଡିଗ୍ରୀ ପାର କରିଥିଲା। 45.6 ଡିଗ୍ରୀ ସହିତ ସୋନପୁର ସବୁଠୁ ଉତ୍ତପ୍ତ ପାଲଟିଥିଲା। ସେହିଭଳି ବଲାଙ୍ଗୀରରେ 45.3 ଡିଗ୍ରୀ, ଝାରସୁଗୁଡ଼ାରେ ତାପମାତ୍ରା 45.4 ଡିଗ୍ରୀ, ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ତାତି ଗୁଳୁଗୁଳିରୁ ନିସ୍ତାର ନାହିଁ। ସକାଳୁ ସକାଳୁ ତାତିଲାଣି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଆଜି ସକାଳ 5:30 ସୁଦ୍ଧା ପାରଦ 29.8 ଡିଗ୍ରୀ ଛୁଇଁ ସାରିଛି। 72% ଆର୍ଦ୍ରତା ରେକର୍ଡ ହୋଇଛି। ଏଥିରେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚନା, ଆହୁରି 4 ଦିନ ତାତିରୁ ନିସ୍ତାର ମିଳିବ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମକାଳୀନ ଛୁଟି ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସବୁ ବନ୍ଦ ରହିଛି। ଶିକାରୀ କୂଳରେ ପ୍ରାଣ ହରାଇଛନ୍ତି ଫରେଷ୍ଟର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଉପର ବାରକାମଡ଼ା ରେଞ୍ଜରେ ଏହି ଗୁଳିମାଡ଼ ହୋଇଛି। ଜଣେ ଫରେଷ୍ଟର ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ପାଟ୍ରୋଲିଂ କରୁଥିବା ବେଳେ ଗତକାଲି ଏହି ଘଟଣା ଘଟିଛି। ଗୁଳିମାଡ଼ ବେଳେ 6 ଜଣ ଶିକାରୀ ଥିବା ବନ ବିଭାଗ ଜାଣିବାକୁ ପାଇଛି। ଗୋଟିଏ ବନ୍ଧୁକ ଜବତ ସହିତ ବନ ବିଭାଗ ତଦନ୍ତ କରୁଛି। ପୂର୍ବରୁ ବି ଜଣେ ଫରେଷ୍ଟର ଶିକାରୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଟ୍ରେନ୍ରେ ଯାଉଥିବା ବେଳେ ବଲାଙ୍ଗୀର ନିକଟରେ ଅସୁସ୍ଥ ହୋଇପଡ଼ିଲେ ଝାଡ଼ଖଣ୍ଡ ବିଧାୟକ ଷ୍ଟେଫେନ୍ ମାରାଣ୍ଡି। ବିଳମ୍ବିତ ରାତିରେ ତାଙ୍କୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଭୀମବୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଅଛି, ଫଳରେ ତାଙ୍କୁ ବଲାଙ୍ଗୀର କଡ଼ା ସୁରକ୍ଷା ବଳରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟ ମହେଶପୁର ବିଧାୟକ ତଥା ଜେଏମ୍ଏମ୍ର ପୂର୍ବତନ ନେତା ହୋଇଛନ୍ତି ଷ୍ଟେଫେନ୍ ମାରାଣ୍ଡି। କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ତାମିଲନାଡୁର ଭେଲୋର ଯାଇଥିବା ପରେ ସେ ରେଳ ଯୋଗେ ଫେରୁଥିଲେ, କିନ୍ତୁ ରେଳରେ ଥିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ, ଫଳରେ ବଲାଙ୍ଗୀର ରେଳ ଜଙ୍କସନ୍ଠାରେ ତାଙ୍କୁ ଜରୁରୀକାଳୀନ ଭାବରେ ଓହ୍ଲାଇ ଦିଆଯାଇଥିଲା। ଆର୍ପିଏଫ୍ର କଡ଼ା ସୁରକ୍ଷା ମାମଲାରେ ତାଙ୍କୁ ଭୀମବୋଇ ମେଡିକାଲ କଲେଜକୁ ଅଣାଯାଇଥିଲା। ସେଠାରେ ଜରୁରୀକାଳୀନ କକ୍ଷରେ ତାଙ୍କୁ ଭର୍ତ୍ତି କରାଯାଇ ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ଉପରେ ଡାକ୍ତର କଡ଼ା ନଜର ରଖିଥିଲେ। ଖବର ପାଇ ବଲାଙ୍ଗୀର ଏଟିଏମ୍ ଲମ୍ବୋଧର ଧରୁଆ ଅନ୍ୟ ପ୍ରଶାସନିକ ଅଧିକାରୀ ହସ୍ପିଟାଲରେ ପହଞ୍ଚିଥିଲେ, ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବାହାର ବଟୁଟି ଫ୍ୟାକ୍ଟ୍ରି କିନ୍ତୁ ଭିତରେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। ଏଭଳି ଏକ ନକଲି ମଦ ପ୍ରସ୍ତୁତି କାରଖାନାକୁ ଠାବ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୁଲିସ। ନକଲି ମଦ ପ୍ରସ୍ତୁତି କରୁଥିବା ଅଭିଯୋଗରେ 2 ଭାଇଙ୍କୁ ଗିରଫ କରିଛି ପୁଲିସ। ବଡ଼ବଜାର ଥାନା ଅନ୍ତର୍ଗତ ଓମ୍ନଗରଠାରେ ରହିଥିବା ଏକ ପାଉରୁଟି ଫ୍ୟାକ୍ଟ୍ରିରେ ନକଲି ମଦ ପ୍ରସ୍ତୁତ ହୋଇଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଖବର ପାଇବା ପରେ ବଡ଼ବଜାର ଥାନା ପୁଲିସ ଟାଉନ ଏସ୍ଡିପିଓ ମିଳିତ ଭାବରେ ଚଢ଼ାଉ କରିଥିଲେ। ବିଭିନ୍ନ ବ୍ରାଣ୍ଡର ବିଦେଶୀ ନକଲି ପ୍ରସ୍ତୁତ ସାମଗ୍ରୀ ସହିତ ବହୁ ନକଲି ମଦ ବୋତଲ ରହିଥିବା ଦେଖିବାକୁ ପାଇଥିଲା ପୁଲିସ। ସମ୍ପୃକ୍ତ ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ, 3 ଖାଲି ବୋତଲ, କ୍ୟାପ୍, 3000 ଲେବଲ ସହିତ ନକଲି ମଦ ପ୍ରସ୍ତୁତ ପାଇଁ ଅନ୍ୟ ସାମଗ୍ରୀକୁ ଜବତ କରାଯାଇଛି। 2 ଭାଇଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଆଗରୁ କାଠ ଭିତରୁ ବାହାରିଲେ ମା ସୁଭଦ୍ରା। ଏହାକୁ ଦେଖି ତାଜୁବ ହୋଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁରେ। ଗାଁର ମୀନା ମହାରଣା ଜଣେ କାଠ କାରିଗର, ସେ କାଠରେ ଅନେକ ସାମଗ୍ରୀ ତିଆରି କରନ୍ତି।
ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଚତୁର୍ଦ୍ଧା ମୂର୍ତ୍ତି ତିଆରି ପାଇଁ ମନସ୍ଥ କରିଥିଲେ। କାଠଚିରି ମୂର୍ତ୍ତି ତିଆରି କରିବା ସମୟରେ ଆପେ ଆପେ ଭୟଲେ ମା ସୁଭଦ୍ରା। କାଠରେ କିଛି ରଙ୍ଗ ବି ହୋଇନି, ହେଲେ ଅବିକଳ ମା ସୁଭଦ୍ରାଙ୍କ ଭଳି ଦେଖାଯାଉଛି। ପରେ ମୁନା ଘରେ ଜଣାଇଥିଲେ, ପରେ କାଠ ଭିତରେ ମା ସୁଭଦ୍ରାଙ୍କ ମୂର୍ତ୍ତିକୁ ଦର୍ଶନ ପାଇଁ ବିଭିନ୍ନ ଲୋକଙ୍କର ଭିଡ଼ ଜମିଥିଲେ। ଘଟକିବ କନ୍ଧମାଳ ଜିଲ୍ଲାର ଆରାଧ୍ୟ ଦେବୀ ମା ବରାଳା ଦେବୀ ମନ୍ଦିର। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ। ତା ସହିତ 5.29 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଫୁଲବାଣୀ ବସ୍ ଷ୍ଟାଣ୍ଡ ପ୍ରକଳ୍ପର ନିର୍ମାଣ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5G ସଚିବ ଭିକେ ପାଣ୍ଡିଆ। ଶୁକ୍ରବାର ଅପରାହ୍ନ କ୍ୟାପ୍ଟର ଯୋଗେ 5G ସଚିବ ମୁଡାରୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରଥମେ ଖଜୁରିଆପଡ଼ାସ୍ଥିତ ମା ବରାଳା ଦେବୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ମନ୍ଦିରର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିପାଇଁ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଦେବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରେ ପିଲାସାଲୁଙ୍ଗି ଡ୍ୟାମ୍ ଯାଇ ସ୍ତରରେ ଡ୍ୟାମ୍ର ଉନ୍ନତିକରଣ ତଥା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଫୁଲବାଣୀ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯାଇ ସେଠି ପରଖିଥିଲେ 5G ସଚିବ। ଫୁଲବାଣୀ ଯେପରିକି କୋର୍ଣ୍ଣେସନ୍ ପଡ଼ିଆରେ ମିଶନ ଶକ୍ତି ଏମ୍ଡିକେ ବ୍ୟାଙ୍କ ଭିତର ସଦସ୍ୟଙ୍କ ସହିତ ଆଲୋଚନା କରିବା ସହିତ ଫୁଲବାଣୀ ଷ୍ଟାଡିୟମ୍ରେ ଜିଲ୍ଲାର 100ରୁ ଅଧିକ ସଂଗଠନ ସଦସ୍ୟଙ୍କ ସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ତାର ସମାଧାନ କିଭଳି ହେବ ସେ ନେଇ ବୈଠକ ମଧ୍ୟ କରିଥିଲେ। କନ୍ଧମାଳରେ ଏକ ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରାଯାଉଛି। ଏହାର କାମ ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ସରିବ ବୋଲି 5G ସଚିବ କହିଛନ୍ତି। 1000 କୋଟି ଟଙ୍କାରେ ନିର୍ମିତ ଏହି କଲେଜ ଏବଂ ହସ୍ପିଟାଲ ଦ୍ୱାରା କନ୍ଧମାଳ ଆଖପାଖ ଜିଲ୍ଲାର ଲୋକମାନେ ଉନ୍ନତମାନର ଚିକିତ୍ସା ପାଇପାରିବେ। ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ 499 କୋଟି ଟଙ୍କାରେ ଏକ ମେଗା ପାଇପ୍ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ଫୁଲବାଣୀ ଖଜୁରିଆପଡ଼ା ଫିରିଙ୍ଗିଆ ଚକାପାତ ବ୍ଲକର ଲୋକମାନେ ସ୍ୱଚ୍ଛ ପାଣି ଜଳ ପାଇପାରିବେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିଲ୍ଲା ପରିଷଦ ସଦସ୍ୟଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିବାର ଅଭିଯୋଗ କରିଲା ଖଣ୍ଡା ଭୁଜାଲି। ଘଟଣାରେ 5 ଗୁରୁତର ଯାଜପୁର ସଦର ଥାନା ଏରବଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସମସ୍ତ ଗୁରୁତର ମେଡିକାଲରେ ଘଟିଛି। ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଆଇସିସି ଗ୍ଲୋବାଲ୍ ଏଜୁକେସନ୍ ଏକ୍ସପୋ କନ୍କ୍ଲେଭ୍, ଯାହା ସ୍ୱସ୍ତି ପ୍ରିମିୟମ୍ରେ 2 ଦିନ ଧରି ଚାଲିବ। ଆଫେୟାର୍ସ ଆଣ୍ଡ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ସଂଯୋଗ ହେବା, ସେମାନଙ୍କର ଅନନ୍ୟ ଶିକ୍ଷାଗତ ସୁଯୋଗ ପ୍ରଦର୍ଶନ କରିବା ଏବଂ ଅନୁଷ୍ଠାନଗୁଡ଼ିକ ପାଇଁ ଏକ ବ୍ୟାପକ ପ୍ଲାଟଫର୍ମ ପ୍ରଦାନ କରିବା ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଅନୁଷ୍ଠାନଗୁଡ଼ିକ ଏକ ବୃହତ ଦର୍ଶକଙ୍କ ସହିତ ଜଡ଼ିତ ହେବା ସହିତ ସମ୍ଭାବ୍ୟ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ସେମାନେ ପ୍ରଦାନ କରୁଥିବା ଏକାଡେମିକ କାର୍ଯ୍ୟକ୍ରମ ସୁବିଧା ବିଷୟରେ କରିବାର ସୁଯୋଗ ପାଇପାରିବେ ବୋଲି ପ୍ରେସ୍ମିଟ୍ରେ ଆଇସିସି ଓଡ଼ିଶା ରାଜ୍ୟ ପରିଷଦର ଅଧ୍ୟକ୍ଷ ଜେନି ପାଲି ଏବଂ ଶିକ୍ଷା କମିଟି ଆବାହିକ ଡକ୍ଟର ସିଦ୍ଧାନ୍ତିକ ଖଟୁଆ କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଶଙ୍କରଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ୟାଙ୍କର ବାଇକ୍କୁ ଧକ୍କା ଦେବାରୁ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଜଣେ ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରେ ଟିକିରି ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗାଁର ମହେଶ୍ୱର ମାଝୀ, ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ କୁପାକାଲ ଗାଁର ଓଡ଼ିଆ ମାଝୀ ବୋଲି ଜଣାପଡ଼ିଛି। ଆହତ ଜଣକ ହେଉଛନ୍ତି ଡେଙ୍ଗାଗୁଡ଼ା ଗାଁର ସୁରେଶ ମାଝୀ। ଏମାନେ ରାତି ଗୋଟାଏରେ କୌଣସି ଏକ କାମରେ ରାଥକଣାଠାରୁ ଟିକିରି ଅଭିମୁଖେ ଫେରୁଥିବା ସମୟରେ ଉତ୍କଳ ଆଲୁମିନା କାରଖାନାରୁ ଆଲୁମିନା ପାଉଡର ବୋଝେଇ କରି ଟ୍ୟାଙ୍କର ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ଜୀବନ ଯାଇଛି। ବାଇକ୍କୁ ପ୍ରାୟ 200 ମିଟର ଘୋଷାରି ଘୋଷାରି ନେବା ଫଳରେ ବାଇକ୍ ଏବଂ ଟ୍ୟାଙ୍କରରେ ନିଆଁ ଲାଗି ଜଳିଯାଇଛି। ଖବର ପାଇ ଟିକିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଛନ୍ତି। ରାୟଗଡ଼ା ଏସ୍ଡିପିଓଙ୍କ ସହିତ ଟିକିରି ପୋଲିସ ପହଞ୍ଚିଛି। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ରାୟଗଡ଼ାଠାରୁ ଟିକିରି ଏବଂ କାଶୀପୁରକୁ ଯାତାୟାତ ଠପ୍ ହୋଇପଡ଼ିଛି।